ଆସନ୍ତୁ ଜାଣିବା ଗୁପ୍ତେଶ୍ୱର ମହାଦେବଙ୍କ ବିଷୟରେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ନିକଟରେ ରହିଛି ଗୁପ୍ତେଶ୍ୱର ମନ୍ଦିର। କୋରାପୁଟ ଠାରୁ ପ୍ରାୟ 80 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। ଗୁପ୍ତେଶ୍ୱର ପାହାଡ଼ ଶୀର୍ଷରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଲିଙ୍ଗ ଅବସ୍ଥିତ। ଗୁମ୍ଫା ଭିତରେ 10 ଫୁଟ ଗୋଲାଇ ଓ 3 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି ଓ ଏହି ଶିବଲିଙ୍ଗ ଦିନକୁ ଦିନ ବୃହତ୍ତରୁ ବୃହତ ଆକୃତି ଗ୍ରହଣ କରୁଛି। ପୌରାଣିକ କଥା ଅନୁଯାୟୀ, ଶ୍ରୀ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ, ପତ୍ନୀ ସୀତାଙ୍କ ସହିତ ବସବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଥିଲେ। ପାହାଡ଼ଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ମଧ୍ୟ ରହିଛି। ଏଠାରେ ରାମ ସୀତା ସ୍ନାନ କରୁଥିଲେ ବୋଲି ଲୋକ କଥାରୁ ଜଣାଯାଏ। ଗୁପ୍ତେଶ୍ୱର ପୀଠରେ ଆଖପାଖ ଆଦିବାସୀ ଗାଁର ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱର ମନ୍ଦିର ପୂଜା ପାଏ। ଛତିଶଗଡ଼ର ଲୋକମାନେ ଏହି ଗୁପ୍ତେଶ୍ୱର ମନ୍ଦିରକୁ ଗୁପ୍ତ କେଦାର ବା ହିଡେନ୍ ଗଡ୍ ବୋଲି କୁହନ୍ତି। ଏଠାକାର ମୁଖ୍ୟ ପର୍ବ ହେଲା ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଇତ୍ୟାଦି। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।